ବେଲ ପଣା ପିଉଛୁ? ନାଇଁ ଅଙ୍ଗୁର ଖାଇଦେଇଛି। ନନା ତ ଅଛନ୍ତି। ରାଧା ଆସିନି ନାଇଁ? ଅଛି? ତମେ ତ ଶୀଘ୍ର ପୁରା ଫାଷ୍ଟ। କେତେବେଳେ ଆସିଲୁ? ସାଙ୍ଗେ ସାଙ୍ଗେ ପହଞ୍ଚିଲେ ପୁଣି ଆଉ। ଖାଇଛୁ? ଖାଇବି ଗାଡି ଛାଡୁନି ବାବା। ହଉ ହଉ ତୁ ବାହାରନୁ କି ବୋଉ? ଏଇଟା ପିନ୍ଧି ରେଡି? ଠାକୁର ପାଖକୁ ଯିବି ତଲୁକା ପିନ୍ଧିବେନି। ହଉ ହଉ। ଆମ ରାତିରେ ଛୁଟି ପଡିବ ନୂଆ କାହିଁ ନ ପିନ୍ଧିବି ଏତେ ନୂଆ ଖାଇନି। କୋଉଠି? ବିଲେଇ ଶୁଣି ପାଖରେ ଛୁଟି ପଡୁଛି ମୋ ଧନର। ସେଇଥିପାଇଁ ମୁଁ ନୂଆ ଲୁଗା ଧରି ବାହାରିଛି ରେଡି। ରେଜୋଟା ରଖିଦେଇଛି ଭିତରେ। ସବୁ ନୂଆ ଭର୍ତ୍ତି କରିଦେଇଛୁ। ଏବେ ବାହାରିଲୁ ଆମେ ବିଲେଇ ଶୁଣି। ପୁଅର ଚୁଟି ପଡିବ। ଏଠୁ ପ୍ରାୟ 40 କିଲୋମିଟର ଡିଷ୍ଟାନ୍ସ ହବ। ତ 10:30 ଭିତରେ ବନ୍ଦ ହେଇଯିବ। 8ଟା ଅଲରେଡି ହେଇଗଲାଣି। ତ ଚାଲୁ ଆଉ ଯିବା। ବୋଉର ପାଣି ବୋଟଲ କଣ ହେଲା? ହଁ ବୋଉ ନେଇ ଗୋଟେ ହେଲା ପକେଇବା ନା? ହଁ ସବୁ ଆଇସ୍କ୍ରିମ ଖାଇବ ଖୁସି। ସରାଙ୍ଗ ବ୍ରିଜ ଦେଖେ ସେ ଯିବା ବୁଲି ଯାଉଛେ ନମୁ ଚୁଟି ନଣ୍ଡା କରିଦବା ନାଇଁ? ବୌଦ୍ଧ ଗୁମ୍ଫା ମା ବିଲେଇ ଶୁଣି ଶକ୍ତିପୀଠ 3 କିଲୋମିଟର ପହଞ୍ଚି ଗଲେ ନାଇଁ? ଏଣ୍ଟ୍ରି କଲେ ଆମର ବିଲେଇ ଶୁଣି ମନ୍ଦିରକୁ ରାସ୍ତା। ଏଠୁ କେତେ କିଲୋମିଟର ନା? 3 କିଲୋମିଟର 3 ରୁ 3.5 କିଲୋମିଟର 3.6 ଲଗାଇ ପହଞ୍ଚି ଗଲେ କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ। କୁଟୁରିଆ ଗାଁ ଗୋଟେ କୁଟୁରିଆ ସ୍କୁଲ ଲେଖା କଥା ନା? ସ୍କୁଲ ନା ବା। ତମକୁ କୋଇଲା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି? ଆମକୁ କୋଇଲା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏଟା କଣ? କଟକ ଗଲା ତ ଆହୁରି ଆଶ୍ଚର୍ଯ୍ୟ। କଟକ ଗଲା ଆମକୁ ଏଇ ଲିମ୍ବ କଣ ଆମ୍ବ ଏରା କିଛି ଜଣା ପଡୁନି। କଟକ ଗଲା ମହୁଲ ଟୋଟାଲ ଦେଖି ନାହାନ୍ତି କେମିତିଆ ଜିନିଷ। କୋଇଲାର ଆମ ବାରିପଟେ ଏପଟ ସାଇଡରେ କୋଇଲା ବାହାରୁଛି। ସେ ବାରିପଟେ କାଢୁଛି କୋଇଲାର। ସେଇଆ ବା। ଏଇ ନାଳଟା କ୍ରସ କରନ୍ତିନି କୌଣସି ଭୋଗ ଜିନିଷ। ଏଇ ଯୋଉ ଗଡା ନାଳଟା ଏଇ ନାଳଟା ଯୋଉ ଗଡି ଏରା କ୍ରସ କରନ୍ତିନି କୌଣସି ଭୋଗ ଜିନିଷ। ରହିଯାଇଛି ବୋଧେ ଆଗରୁ। କିନ୍ତୁ ଏଠି ଲିମ୍ବ ଆମ୍ବ ମହୁଲ ଏଠି ବହୁତ ଫେମସ। ଦେଖିବ ସବୁଆଡେ ଦେଖିବ ଏଇ 3ଟା ଜିନିଷ ସବୁଆଡେ ଦେଖିବାକୁ ଆଭେଲେବୁଲ, ଖୋଜିବାକୁ ପଡିବନି। ଆଚ୍ଛା ଏଇପଟେ ହାତୀ ହାତୀ ଏମିତି କହିଲେ ସବୁଆଡେ, ଏମିତି କହିଲେ କୁଆଡେ ନାହିଁ। ହାତୀ ଏଇନି କୋଣ ଅଛି? ହାତୀ ଏଇ ବିଲେଇ ଶୁଣିକି ଆସନ୍ତି ଏଇଠି ଖୋଜି କରନ୍ତି। ସବୁ ଏଇଠୁ ସେଇ ଆଡକୁ ସେଇ ନାଳଠୁ ସବୁ ଏପଟକୁ ସେପଟକୁ କମିଟି କଲା ରଖିବା କଥା। ପହଞ୍ଚି ଗଲେ ବିଲେଇ ଶୁଣି ମନ୍ଦିର ନାଇଁ? ହଉ ନଣ୍ଡା ଫଣ୍ଡା କରିସାରିବା ଦେଖିବା। ଏଠି ସବୁ ନଣ୍ଡା ହଉଛି ମାନେ ଏଠି ସବୁ ସାମଗ୍ରୀ ମିଳୁଥିବ ହେଲା। ସବୁ ମିଳୁଛି। ହଁ ଏଠି ନଣ୍ଡା କରିସାରିଲା ପରେ ଦେଖିବା। ଦେଖେ କେତେ ଗାଈ, ଦେଖେ ଗାଈ ଦେଖେ। ସେଠି ବଳି ପାଇଁ ଆଣିଛନ୍ତି ନା? ବଳି ପାଇଁ ଆଣିଛନ୍ତି ନା? ଓହୋ
आम पहुँची जाइजु बिलेशुणी मंदिर रे है तुम शाशु शशुर को वेट करूँ से पर्यटन पहुँची पारना ए आसिले आसिले बोधे ଏଠି ଦେଖିଲ ପିସା ପିସା ଏପଟେ ଦେଖି ପିସା ଆଉ ଦୀପ ଦିଟା କଳସୀ ବୁଣା ଭାଇ କଳସୀ ନାଇଁ କଳସୀ ବସଉଛି କୌଣସି ଯାହାର ଥିବ ମାନସିକ ଥିବ ନା ସେ ବସେଇବେ ନା ଆମର ନାହିଁ ଆମର ଚୁଟି ପଡ଼ିବ ମାନସିକ ଆସ ଯାଉ ବାହାନ୍ତି ବୁଝିବେନି ଇଆଡ଼େ ଏଇଟା ମେନ୍ କି ବାହାରେ କି ଓ ଏଠି ଦୀପ ଲଗାଯିବ ନାଇଁ ମନ୍ଦିର ଭିତରେ କହିଲେ ଆଗେ ଦୀପ ବାଃ। ଲଗାଉଛ କିଛି ନାହିଁ ଲୋକଙ୍କ ଭ୍ରମ କିଛି ଦୁନିଆ ନାହିଁ ଓମ୍ ପ୍ରଭୁ ଗଣେଶ ନା ନଣ୍ଡା ହିସାବରେ ଯିବ ସମସ୍ତେ ଆଉ ହଉ ଚାଲ ଚାଲ ଛୁଆଙ୍କୁ ନେଇକି ଆଉ ମାନେ ସେ ତ ଅର୍ଧ ନଣ୍ଡା ଅଛି ଆଉ ଛୁଆ ନଣ୍ଡା ହେଇ କ'ଣ ସମୁଦି ସେମାନେ ତ ଅର୍ଧ ନଣ୍ଡା ଆଉ ନଣ୍ଡା ହେଇଗଲେ ଛୁଟି ପକେଇ ଯୋଉ ଦର୍ଶନ କରିକି ଆସିବା କ'ଣ ଆରମ୍ଭରୁ ଅଛନ୍ତି ଆଜ୍ଞା କୋଉଠି ଘର କୋଉଠି ଘର କୁଟୁରିଆ ଏଠି ପାଖରେ ଯୋଉ 2 କିଲୋମିଟର ଆଜ୍ଞା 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 ଯୋଉଟା କ'ଣ ଭୋଗ ଯୋଉ ନିଅନ୍ତି ନା ଆମର ଅଛି ଯୋଉ ଠାକୁର ଗୋଟେ କିମତ ଅଛି ନା ଭୋଗ ବାହାରକୁ ଯାଏନି ସେଇଟା ଯୋଉଟା ଯିବ ସେଇ ଇଏ ଭୋଗଟା ଯିବନି ମାଂସ ଭୋଗଟା ଆଚ୍ଛା ବଳି ଭୋଗଟା ତାପରେ ଯିବନି ତାପରେ ଏଇ ଯୋଉ ପଞ୍ଚାମୃତ ନଡ଼ିଆ ଏଇ ଜିନିଷଟା ଆପଣ ନେଇପାରିବେ ଆଚ୍ଛା ତାପରେ ଏମିତି ତ ଠାକୁରଙ୍କର ଗୋଟେ ମହିମା ନା ନେଲେ ଚାଲିଛି କିଛି ଅସୁବିଧା ହୁଏ ଏମିତି ଅଛି ବୋଧେ ଆଗରୁ ଆଉ ନାଇଁ ଆଜ୍ଞା ଆଜ୍ଞା ଆଉ ଏଇଭଳିଆ ଚାଲିଛି ଆଉ ଯୋଉ ପୁଅର ଯୋଉ ଚୁଟି ପଡ଼ିଆକୁ ଆଣିଥିଲୁ ଯେ ଚୁଟି କେତେବେଳେ ପଡ଼େ ଚୁଟି ଆଜ୍ଞା 11:30ରେ ଆରମ୍ଭ ହେଇଯାଏ ତାପରେ ସେଇଟା ଲୋକଙ୍କୁ ନେଇକିନା କେତେବେଳେ ଟିକେ ଅଧିକା ହେଇଯାଉଛି କେତେବେଳେ ଟିକେ ଟାଇମ୍ ଅଧିକ ହେଇଯାଉଛି ଆଉ ଘଣ୍ଟ ବାଜିଲା ପରେ ଆଜ୍ଞା ଘଣ୍ଟ କେତେବେଳେ ବାଜିବ ଜଣା ନାହିଁ ଘଣ୍ଟ ଏଇ 11ଟା ଭିତରେ ଆଉ ନା ସବୁଦିନ ଏଠି ପୂଜା ସବୁଦିନେ ସବୁଦିନ ରବିବାର ଖାଲି ରବିବାରେ ସବୁ ରବିବାରେ କିନ୍ତୁ ମାଘ ବୈଶାଖ କାର୍ତ୍ତିକ 3 ମାସ ବଳି ପୂଜା ବନ୍ଦ ଆଚ୍ଛା ହୁଁ 3 ମାସ ବନ୍ଦ ବନ୍ଦ 4 ମାସ କହୁଥିଲେ ନା ରାବଣ ମାସଟା ପଡ଼ୁଛି କିନ୍ତୁ ହେଲେ ଲୋକ ହଉନାହାନ୍ତି ଆଚ୍ଛା ଆଚ୍ଛା ପଡ଼ୁଛି କିନ୍ତୁ ନାଇଁ କି ପଡ଼ୁଛି ସବୁବେଳେ ଭିଡ଼ ପ୍ରବଳ ଆଜି ବୋଧେ ଫାଙ୍କା ଅଛି ଟିକେ ନା ଲୋକ ଆପଣ କୋଉଠି ଯାଇପାରିବେନି ଓହୋ ଆମେ ଏଠି ଚୁଟି ପକଉଛୁ 5,000 7,000 ପର୍ଯ୍ୟନ୍ତ ବି ହେଇଯାଉଛି ଲୋକ ନାଇଁ ଚୁଟି ପକା ଖାଲି ପଇସା ପଇସା ହେଇଯାଉଛି ଆପଣଙ୍କର ନାଇଁ କି ପର ଡେ ଦିନକୁ ହଁ ଆଚ୍ଛା ଆମେ ଯୋଉ 3-4 ଜଣ କାଟୁଛୁ ଆଜ୍ଞା ଆଜ୍ଞା କ'ଣ କରୁଛୁ ନମନ ପାଣି ନଳକୂଅ
କିଏ ମାନେ କୁଆଡ଼େ ଯିବା କହୁଥିଲ ଗୁମ୍ଫା କେତେ ବାଟ ହାଫ୍ କିଲୋମିଟର ଚାଲି ଚାଲି ଯାଇ ହବ ନା ପାଖେ ଗାଡ଼ିରେ ଯିବା କ'ଣ ଅଛି ଗୁମ୍ଫାରେ ବୌଦ୍ଧ ମନ୍ଦିର ଆଚ୍ଛା ହଉ ଠିକ୍ ଅଛି ହେଲେ ଆଉ ପାଣି ଅଧିକା ଦରକାର ନାହିଁ କିଛି ନାହିଁ ଖାଲି ହାତ ମାରିଦେଲେ ସୁରୁ ପଡ଼ିବ ହେଲା ନାଇଁ ତାକୁ ଖୁର ମାରିବ ନା ଖୁର ମାରିକି ଖୁର ମାରିବେ ଖୁର ମାରିବେ ଅଧିକା ଚୁଟିରେ ପାଣି ଅଧିକା ଦରକାର ନାହିଁ କିଛି ଦରକାର ନାହିଁ ଏବେ କ'ଣ ହେଲା କାନ୍ଦି ଚୁଟି ନାହିଁ ଚୁଟି କାହିଁ ବାବାର ଉଡ଼ିଗଲା କେମିତି ଉଡ଼ିଗଲା ଜେଜ ନେଇଗଲା କିଏ କାନ୍ଦୁଛି ଅଂଶୁ ଭାଇ କାନ୍ଦୁନି ଦେଖ ଅଂଶୁ ଭାଇକି ଦେଖ ଅଂଶୁ ଅଂଶୁ ଭାଇ କାନ୍ଦୁନି ଦେଖ ହସୁଛି ହସିଦେଲୁ ମା ବିଲେଶ୍ୱରୀ ମନ୍ଦିର ନା ମୋର ଚୁଟି ପଡ଼ିବା ପାଇଁ ଆସିଥିଲୁ ନା ତ ସଲାଣି ଚୁଟି ପକା ସଲାଣି ଆମେ ଦର୍ଶନ କରିକି ବାହାରିବୁ ଆଉ ସବୁ ଅଛନ୍ତି ଆଉ କୋଉଠି ଅଛି ଉଦର ଦେଖିକି ଖୋଲିବି ଘର ବାଲା ଖେଳିବୁ ନାଇଁ ଏଇଟା ଖେଳିବୁ ଠିକ ଅଛି ବୋଉ ତୁ ନଡ଼ିଆ ଖାଇ ସାରି ପାଟିରେ ତୁ ଖାଇବୁନି ଖାଇବରା ନାଇଁ ଆଇସ୍କ୍ରିମ୍ ଗଲା ଆଉ କେତେ ତ ବାହାରିଲୁ ଏବେ ସେ ଗୁମ୍ଫା ଦେଖିବା ପାଇଁ ନନାହାରିକା ଆଗରେ ଗଲେଣି ସମସ୍ତେ ଫ୍ୟାମିଲି ଆମେ ପଛରେ ଯାଉଛୁ ରାଜା ଆଉ ମୁଁ ତ ଲୋକ ବି କେତେ ଜଣ ଅଛନ୍ତି ଆଇ ଥିଙ୍କ୍ ତ ଦେଖିବୁ ଗୁମ୍ଫାରେ କ'ଣ ଅଛି କ'ଣ ନାହିଁ ଏତେ ବାଟ ଆସୁଛୁ ତ ବୁଲିଦେବାଟା ଟିକେ ବେଟର ହବ ନା ତ ସେଇଟା ହିଁ ଗୁମ୍ଫା ଯୋଉ କହୁଥିଲି ଲୋକ ବି ଅଛନ୍ତି କେତେ ଜଣ ନାଇଁ ଆସିଥିଲୁ ମୁଁ ବି ଆସିନି କେତେ ସମୟ କ'ଣ ଦେଖିଲୁ ଆସିଥିଲୁ ଆସିନୁ ନା ନା ଜାଗା ନା କ'ଣ ବୌଦ୍ଧ ଗୁମ୍ଫା ବୌଦ୍ଧ ଗୁମ୍ଫା ପାଣି ନାହିଁ ପାଣି ଖରା ଯୋଗୁଁ ଟିକେ ଶୁଖିଲା ପାଣି ଏଇଠିକି ଆସେ ବାବୁ ତାଙ୍କ ପାଇଁ ମନା କିଛି ନାହିଁ ନହେଲେ ସାପ ବା କାତି ଛଡେଇ ସାପ ରହିବେ ଗାତ ଅଛି ହଁ ଟିକେ ବସ୍ ନାଚ ଦିଅ ବାହାରିବା ବାହାରିବା ଚାଲ ଡାଡ ଦୌଡୁ ଡାଡ ଦେଖିଲୁ କାମ ସରିଲା ଚାଲ ବାହାରିବା ଆଉ ଖରାରେ ଏଠି ରହିବା କାହିଁ ପାଣିର ସୁବିଧା ଟିକେ ଭଲ ନାହିଁ ତବେ ବାହାରିଲୁ ବିଲେଶ୍ୱରୀ ମନ୍ଦିରରୁ
ଆଉ ଏଠି ଗୋଟେ ଗୁମ୍ଫା ଥିଲା ବୌଦ୍ଧ ଗୁମ୍ଫା କ'ଣ କହୁଛନ୍ତି ନା ବିଲେଶୁଣୀ ବୌଦ୍ଧ ଗୁମ୍ଫା ତ ଏଠିକି ଦେଖିବାକୁ ଆସିଥିଲୁ ତ ଦେଖିକି ଆସିକିରି ଏଖୁଣି ଡାଇରେକ୍ଟ ଘରକୁ ରିଟର୍ନ କରିବୁ ଆଉ ମୋ ଶାଶୁ ଶ୍ୱଶୁର ଆସିଛନ୍ତି ସେ ଡାଇରେକ୍ଟ ବାଇକ୍ରେ ତାଙ୍କ ଘରକୁ ରିଟର୍ନ ଆମେ 5 ଜଣ ଆମ ଘରକୁ ଡାଇରେକ୍ଟ ରିଟର୍ନ ସେଠି ଗଲା ପରେ ଟିକେ ଦଶପୁର ଯିବାନି ଦଶପୁର ଯିବାନି ନାଇଁ ଦୋଷୀପୁର ଯିବାନି ଦୋଷୀପୁର ନେଲେ ପୁଣି ଜିନିଷ ନେଇକି ଯିବାକୁ ପଡ଼ିବ ନା ଶ୍ୱଶୁରକୁ ଖାଲି ହାତ ଥୋଡ଼ି ଯିବ କି ଜିନିଷ ନେଇକି ଯିବାକୁ ପଡ଼ିବ ଆଉ ଏଠି ଗୋଟେ ବଡ଼ ଜିନିଷ ଲାଗି ବିଲେଶୁଣୀ ମନ୍ଦିରରେ ଭୋଗ ବାହାରକୁ ନିଆଯାଏନି ତ ଯାହା ବି ଭୋଗ ଲଗେଇବ ଠାକୁରଙ୍କ ଆଡ଼େ ଏଇଠି ହିଁ ଖାଇବ ତ ସେଇଟା ଗୋଟେ ଅଛି ମାନେ ପୂର୍ବରୁ ଗୋଟେ ଚାଲି ଆସିଛି ତ ସେଥିପାଇଁ ଭୋଗ ବି ଆମେ କିଛି ନେଇକି ଯାଉନୁ ରଖିକି ଏଠି ଯାଇଛୁ ସବୁ ଲୋକ ସେ ଜିନିଷଟା ଜାଣିବା ନିହାତି ଦରକାର ବି ସମସ୍ତେ ତ ଠିକ୍ ଅଛି ନା ବାହାରିବା ଓକେ ବାଏ ବାଏ ଲଭ୍ ୟୁ